ତାର କରୁଣ ଚିତ୍ର ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଚିତ୍ର ଆମେ ଦେଖାଉଛୁ। ଯଦି କହିବା ଏଇ ଯେଉଁ ଦଳିତ ପରିବାରର ଲୋକମାନେ କିଭଳି ଭାବେ ପଡ଼ି ରହିଛନ୍ତି, ଯଦି କହିବା ଜଣେ ପକ୍ଷାଘାତ ରୋଗୀ କିଭଳି ଭାବେ ତାଙ୍କ ପତ୍ନୀଙ୍କ କୋଳରେ ଶୋଇ ରହିଛନ୍ତି, ତେବେ ଜିଲ୍ଲାପାଳ ଏଯାବତ୍ ପହଞ୍ଚି ପାରୁନାହାନ୍ତି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏଡିଏମ୍ ହୁଅନ୍ତୁ, ତେବେ ସେ ତାଙ୍କୁ ସମବେଦନା ଜଣାଇବାକୁ ମଧ୍ୟ ପହଞ୍ଚି ପାରୁନାହାନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ନେବା କ'ଣ ରହିଛି, ତାଙ୍କର କ'ଣ ପାଇଁ ଆପଣମାନେ ଏଠି ଶୋଇଛନ୍ତି, କ'ଣ ହେଇଛି ଆପଣଙ୍କର? ଆଜ୍ଞା ଆସିଥିଲି ଆଜ୍ଞା ଜିଲ୍ଲାପାଳଙ୍କୁ ଭେଟ କରିବା ପାଇଁ। ଆଜ୍ଞା ଆସିକି ତିନି ଥର ଆଜ୍ଞା ଗଲିଣି କିନ୍ତୁ ଭେଟ ହୋଇପାରୁନି। ଆଜ୍ଞା ମୁଁ ଆଜ୍ଞା ରୋଗରେ 8 ବର୍ଷ ହେଲା ପୀଡ଼ିତ। ଆଜ୍ଞା ଏଇ 4 ମାସ ହେବ ଆଜ୍ଞା ମୁଁ ଟୋଟାଲ ଅଚଳ ହୋଇପଡ଼ିଛି। କେମିତି କ'ଣ ଆଜ୍ଞା ମୋ ଛୁଆ ପିଲା ବଞ୍ଚି କେମିତି କ'ଣ ରହିବେ, କେମିତି କ'ଣ ଆଜ୍ଞା ମୁଁ ଟିକିଏ ଟ୍ରିଟମେଣ୍ଟ ହେବି, ଏଇସବୁ କଥା ଆସିଥିଲି ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇବା ପାଇଁ। ଆଜ୍ଞା ସେତିକି ହୋଇପାରୁନି। ଆଜ୍ଞା ଟିକିଏ ଭଲ ଥିଲି, ମାଝି ମାଝିକି ଆମେ ଛୁଆଙ୍କୁ ନେଇକି ଦେଉଥିଲି। ଆଜ୍ଞା ଆଜ୍ଞା ମୁଁ ଅଚଳ, ଗାଁରୁ କିଛି ଲୋକ ଚାଉଳ। ଆପଣଙ୍କ ନାଁ କ'ଣ, ଆପଣଙ୍କ ଘର କେଉଁଠି? ଆଜ୍ଞା ମୋ ନାଁ ସୀତାରାମ ବୋଲି, ମୋ ଘର ହିନ୍ଦୁ ଧୂମା ଶାସନ। ଆଜ୍ଞା ମୋ ଗାଁରେ ଲୋକ କିଛି ଚାଉଳ ଆଦାୟ କରିକି ଦେଇଥିଲେ, ମୋ ଛୁଆ ସେଇଆକୁ ସେଇଥିରେ ଚଳୁଛନ୍ତି। ଆଉ ଲୋକ କିଏ ଆସୁଛନ୍ତି ଦେଖିକି ଯାଉଛନ୍ତି, କିଏ 50-100 ଦେଉଛନ୍ତି, ସେଇଥିରେ ତେଲ ମୂଳ ଖର୍ଚ୍ଚ ହେଉଛି। ଆପଣଙ୍କ ରାସନ ନାହିଁ, ରାସନ କାର୍ଡ଼ ନାହିଁ? ରାସନରେ ଆଜ୍ଞା 15 କିଲୋ ଚାଉଳ ଆଜ୍ଞା ମୁଁ ପାଉଛି। ଆଉ ଘର ମିଳିଛି, ଆବାସ ଘର ମିଳିଛି? ଆଜ୍ଞା ମିଳିନାହିଁ। ଆଉ ସାର୍ ଭତ୍ତା ଟିକେ ହେଇଛି, ଭତ୍ତା ଟିକେ ରୋଜଗାର କରୁନାହାନ୍ତି, 3 ବର୍ଷ ପାଇଁ କରିଛିନି। ଆଜ୍ଞା ଏତିକି ଆଜ୍ଞା ମୁଁ ସରକାରୀ ସାହାଯ୍ୟ ଆଜ୍ଞା ମୁଁ ପାଇଛି। ଆଉ ଏତିକି ତ ଆଉ ଘରେ ଟିକେ ଆଜ୍ଞା ପାଇଥିଲି, ଘରେ ଟିକେ ନ ପାଇବା ପୂର୍ବରୁ ଆଜ୍ଞା ମୋ ଦେହ ଖରାପ ଥିଲା। ଆଉ ଆଜ୍ଞା ଘର ମୋତେ ମିଳିଲା ଆଜ୍ଞା, ମୁଁ ଘର କରିପାରିଲି ନାହିଁ। ଗୋଟିଏ କିସ୍ତି ପଇସା ଉଠେଇଛି ଆଜ୍ଞା, ଗୋଟିଏ କିସ୍ତି ପଇସା ଉଠେଇଛି ଆଜ୍ଞା, ମୁଁ ଘର କରିପାରିନାହିଁ। ଆଜ୍ଞା ସେ ପଇସା ମୋ ଦେହରେ ଆଜ୍ଞା ମୁଁ ଖର୍ଚ୍ଚ କରିଦେଇଛି, ଆଜ୍ଞା ମୁଁ ଘର କରିପାରୁନାହିଁ। ଏବେ ଆଜ୍ଞା ଭଙ୍ଗା କୁଡ଼ିଆରେ ଆଜ୍ଞା ମୁଁ ପଡ଼ିକି ରହିଛି, ମୁଗା ଟାଙ୍ଗିକି ଆଜ୍ଞା ଆଶ୍ରମ ନେଇକି ଆଜ୍ଞା ମୁଁ ପଡ଼ିକି ରହିଛି। ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାହିଁ ଆପଣ ପଡ଼ି ରହିଛନ୍ତି, କ'ଣ ହେଇଛି ଆପଣଙ୍କୁ? ଆଜ୍ଞା ଆଜ୍ଞା କଲେକ୍ଟର ସାର୍ଙ୍କୁ ଦେଖା କରିବା ବୋଲିକି ଆସିଥିଲି। ସାର୍ ଦେଖିଲେ କ'ଣ ମୋତେ ଟିକିଏ ସାହାଯ୍ୟ ସମ୍ମାନ କରିବେ, କୌଣସି ସହାୟତା ମୋତେ ଟିକିଏ ମିଳିବ। ମୋ ଛୁଆ ତ ଆଜ୍ଞା ବେଳାଇ ଖାଇଲା ବେଳକୁ ଦିଗଳା ଉପାସ ରହୁଛନ୍ତି, ରାତି ପାଇଲେ ବଡ଼ ମୁଖ ହେଉଛନ୍ତି, ଏଇସବୁ ଦୁଃଖ ସାର୍ ଆଗରେ ଟିକିଏ ପ୍ରକାଶ ଜଣାଇବା ପାଇଁ ଆସିଥିଲି। ଆଜ୍ଞା ସାର୍ ମୋତେ ଦେଖା ଦେଉ, କ'ଣ କହିବେ ଭଉଣୀ? ଆପଣ କାହିଁ ଆପଣ ସ୍ୱାମୀଙ୍କ କୋଳରେ ଧରି ଶୋଇଛନ୍ତି, କ'ଣ କେତେ ଥର ଆପଣ ଫେରିଲେଣି? ଆପଣଙ୍କ ପିଲା ପାଠ ପଢୁଛନ୍ତି? ଆପଣ ଦେଖୁଥିଲେ ଯେଉଁ ଚିତ୍ର ଦେଖୁଥିଲେ, ଜଣେ ପତ୍ନୀ କିଭଳି ତାଙ୍କ ସ୍ୱାମୀଙ୍କ କୋଳରେ ଧରି ଜିଲ୍ଲାପାଳଙ୍କୁ ଭିକ୍ଷା ମାଗୁଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ପରିତାପର ବିଷୟ ପାଲଟୁଛି। ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଯିଏ ଅଛନ୍ତି ଅମ୍ରିତ ଋତୁରାଜ ଯେଉଁ ନୂଆକରି ଦାୟିତ୍ୱ ନେଇଛନ୍ତି, ତେବେ ତିନି ଥର ଏହି ଅସହାୟ ବ୍ୟକ୍ତି ବାରମ୍ବାର ଆସୁଛନ୍ତି, ତିନି ଥର ଆସିବା ପରେ ମଧ୍ୟ ଜିଲ୍ଲାପାଳଙ୍କ ଦର୍ଶନ ମିଳୁନି, ତେବେ ଗୋଟେ ପରିତାପର ବିଷୟ ପାଲଟୁଛି। ଜିଲ୍ଲାପାଳ ସାଧାରଣ ଜନତାଙ୍କ ସେବାରେ ଜିଲ୍ଲାପାଳ ନିୟୋଜିତ କରିବା ପାଇଁ ଯେତେ ପ୍ରଚେଷ୍ଟା ଜାରି ରଖୁଛନ୍ତି, କହୁଛନ୍ତି ବାକ୍ୟବାଣ ମାନୁଛନ୍ତି, ତେବେ ଜିଲ୍ଲାପାଳ କ'ଣ ପାଇଁ ଅନୁପସ୍ଥିତ ରହୁଛନ୍ତି, ସାଧାରଣ ଜନତା ଏଠୁ କ'ଣ ପାଇଁ ବାରମ୍ବାର ବାରହୀନୁସ୍ଥାୟୀ କରୁଛନ୍ତି, ତେବେ ସମୟ କହିବ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜ ଏହି ପରିବାରକୁ ସହାୟତାର ହାତ ବଢ଼ାଇବେ କେବେ? କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପରିସରରୁ ପ୍ରଭାତ ଟଙ୍କା ଅଗ୍ରସ୍କ୍ରିଉଛି।